ମ୍ୟାଡ଼ାମ ପଣ୍ଡା ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବି। ଠିକ୍ ଅଛି, ପୋଲିସ ଅଧିକାରୀ ମଧ୍ୟ ଜଣେ ମଣିଷ ଏବଂ ନିଶ୍ଚିତ ଭାବରେ ସାଧାରଣ ମଣିଷଙ୍କ ଭଳି ସେ ମଧ୍ୟ ମଜାମସ୍ତି କରିପାରିବେ, କିନ୍ତୁ କଥା ଉଠୁଛି ଯିଏ ସୁରକ୍ଷା ଦେବ ମାନେ ଯିଏ ନିୟମକୁ ହିଁ ପାଳନ ହେଉଛି ନା ନାହିଁ ତଦାରଖ କରିବ ସେଇମାନେ ନିୟମକୁ ଭାଙ୍ଗୁଛନ୍ତି। ପୋଲିସ ବର୍ଦ୍ଦିରେ ରହିଛନ୍ତି, ଥାନା ଭିତରେ ନାଗିନ୍ ଡାନ୍ସ କରୁଛନ୍ତି। ଦେଖନ୍ତୁ, ଗୋଟେ ପୋଲିସ ଅଫିସର ଯେତେବେଳେ ୟୁନିଫର୍ମ ଟେ ପିନ୍ଧୁଛି, ଇଟ୍ ଆମାଉଣ୍ଟ ଦାଟ ଇଟ୍ ଇଜ ହି ଇଜ୍ ଅନ୍ ଡ୍ୟୁଟି ଆର୍ ହି ଇଜ୍ ଅନ୍ ଡ୍ୟୁଟି। କିନ୍ତୁ ଡ୍ୟୁଟିରେ ଥିଲା ବେଳେ ୟୁନିଫର୍ମରେ ମାନେ ଡିସିପ୍ଲିନ ମେଣ୍ଟେନ୍ କରିବା କଥା, ଯୋଉଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ ରୁଲ୍ସରେ ଡିଟେଲ୍ସରେ ଡିଫାଇନ୍ ଅଛି, ଯୋଉଟା କି ସେମାନେ କୋଡ୍ ଅଫ୍ କଣ୍ଡକ୍ଟ ଆର୍ ରୁଲ୍ସକୁ ଭାଓଲେସନ୍ କରିଛନ୍ତି ଏଠି, ଯେ ୟୁନିଫର୍ମରେ ଦ୍ୟାଟ ଟୁ ଗୋଟେ ପବ୍ଲିକ ପ୍ଲେସ୍, ପୋଲିସ ଷ୍ଟେସନ ଯୋଉଟା ଅଛି ସେଟା ପବ୍ଲିକ ପ୍ଲେସ୍, ସେଇଠି ଗୋଟେ ଡ୍ୟାନ୍ସ କରିବାଟା ଡ୍ରେସ୍ରେ କେତେ ଦୂର ସମୀଚୀନ ସେଟା ଆଇଏସି ନିଜେ ଜାଣିବା କଥା। ପୁରା ଷ୍ଟାଫ୍ ଭାଓଲେସନ୍ କରିଛନ୍ତି ରୁଲ୍ସକୁ, କୋଡ୍ ଅଫ୍ କଣ୍ଡକ୍ଟକୁ, ତ ସେମାନଙ୍କୁ ରେଜିଷ୍ଟ୍ରି ନିହାତି ଭାବରେ। ମ୍ୟାଡ଼ାମ ନିଜେ ଆଇଏସି ବି ତ ଏଥିରେ ସମ୍ପୃକ୍ତ ଅଛନ୍ତି, ନିଜେ ଆଇଏସି ବି ଉପସ୍ଥିତ ରହିଛନ୍ତି, ନିଜେ ସିଏ ବି ନାଗିନ୍ ଡାନ୍ସ କରୁଛନ୍ତି। ସେ ନିଜେ ଜାଣିବା କଥା ଯେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କଣ୍ଡକ୍ଟ ରୁଲ୍ସ କ'ଣ କହୁଛି। ଗୋଟେ ୟୁନିଫର୍ମରେ ଡ୍ୟୁଟିରେ ଥାଇ ପୋଲିସ ଷ୍ଟେସନ ଭିତରେ ଡ୍ୟାନ୍ସ କରିବାଟା କେତେ ଦୂର ତାମାନେ ଆଇନ ସଂଯତ ନିଜେ ଜାଣିବା କଥା। ସେ ଯଦି ନିଜେ ଡିସିପ୍ଲିନକୁ ଭାଙ୍ଗୁଛନ୍ତି, ଷ୍ଟାଫ୍ କ'ଣ ପାଇଁ ଭାଙ୍ଗିବେନି? ପୁରା ଷ୍ଟାଫ୍ ଏଥିରେ ସାମିଲ ଅଛନ୍ତି, ମାନେ ଟୋଟାଲି ମାନେ ଗୋଟେ ଲଜ୍ଜାଜନକ କଥା, ପୋଲିସ ଡିପାର୍ଟମେଣ୍ଟର ଇମେଜଟାକୁ ନଷ୍ଟ କରିଦେଉଛନ୍ତି। ସେ ପୋଲିସର ଯୋଉ ଡିଗ୍ନିଟି ଅଛି, ୟୁନିଫର୍ମର ଯୋଉ ଇଜ୍ଜତଟା ଅଛି, ସେଇଟା ପାଣିରେ ପକେଇ ଦେଉଛନ୍ତି। ତ ସେମାନେ ଭାଓଲେସନ କରୁଛନ୍ତି କଣ୍ଡକ୍ଟ ରୁଲ୍ସକୁ, ଯୋଉଟାକୁ ତାଙ୍କର ଏଗେନଷ୍ଟରେ ଡିପାର୍ଟମେଣ୍ଟାଲ ଏକ୍ସନ ନେବା କଥା। ମ୍ୟାଡ଼ାମ ନିୟମ ତ ଏମାନେ ହିଁ କରିବେ, ନିୟମ କ'ଣ ପୋଲିସ ଠାରୁ ଅଧିକା ମଧ୍ୟ କେହି ଜାଣନ୍ତିନି, ଏବଂ ନିୟମ ଉଲ୍ଲଂଘନ କଲେ କ'ଣ କାର୍ଯ୍ୟାନୁଷ୍ଠାନ ତା ମଧ୍ୟ ପୋଲିସ ଠାରୁ ଅଧିକ କେହି ଜାଣିନାହାନ୍ତି। ତାହେଲେ ଯିଏ ନିୟମ କରୁଛନ୍ତି ମାନେ ନିୟମକୁ ଇମ୍ପ୍ଲିମେଣ୍ଟ ଯେଉଁମାନେ କରୁଛନ୍ତି ଏବଂ ଲୋକଙ୍କୁ ଯେଉଁମାନେ ଶାଳୀନତା ଶିଖଉଛନ୍ତି ସେମାନେ ହିଁ କିଭଳି ଭାବରେ ନିଜର ମର୍ଯ୍ୟାଦା ଭୁଲି ଯାଉଛନ୍ତି। ଏକଥା କ'ଣ ପୋଲିସ ଅଧିକାରୀ ଜାଣିନାହାନ୍ତି କି, ଥାନାର ଆଇଏସି କ'ଣ ଜାଣିନାହାନ୍ତି କି, ୟୁନିଫର୍ମରେ ଥିଲେ କମ୍ ସେ କମ୍ ୟୁନିଫର୍ମକୁ ଆଟଲିଷ୍ଟ ରେସ୍ପେକ୍ଟ ଦେବାର ଆବଶ୍ୟକତା ରହିଛି। ପୋଲିସ ରୁଲ୍ରେ ଅଛି, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କଣ୍ଡକ୍ଟ ରୁଲ୍ସରେ ଅଛି, ସେ ଗୋଟେ ପୋଲିସ ଅଫିସର ଇନ୍ସପେକ୍ଟର ହେଲାଣି, ମାନେ କମ୍ପିଟେଣ୍ଟ ଅଫିସର ନିଶ୍ଚିତ ଭାବରେ ପୋଲିସ ଷ୍ଟେସନରେ ଇନଚାର୍ଜ ଭାବରେ ପୋଷ୍ଟିଂ ହେଇଛନ୍ତି। ଏସବୁ ଜିନିଷ ସେ ଜାଣି ଶୁଣିକରି ବି ଯଦି ନିୟମଟାକୁ ଭାଙ୍ଗୁଛନ୍ତି ମାନେ ବହୁତ ଲଜ୍ଜାଜନକ କଥା। ଇନ୍ସପେକ୍ଟର ଗୋଟେ ୟୁନିଫର୍ମରେ ଯାଇକିରି ଷ୍ଟାଫ୍ ସାଙ୍ଗରେ ପୋଲିସ ଷ୍ଟେସନ ଭିତରେ ଡ୍ୟାନ୍ସ କରିବା, ଆଉ ଗୋଟେ ପ୍ରାଇଭେଟ ଲୋକ ସେଇଟାକୁ ଭିଡିଓ କରିକିରି ଭିଡିଓକୁ ଭାଇରାଲ କରୁଛି, ମାନେ କେତେ ଦୁଃଖର କଥା ଯେ ଇନ୍ସପେକ୍ଟର ବି ଜାଣିପାରୁନାହାନ୍ତି ଏସବୁ କାଣ୍ଡ କରୁଛନ୍ତି, ସେ ଲ ଟାକୁ ଭାଙ୍ଗୁଛନ୍ତି, ମାନେ ସେ ନିହାତି ଭାବରେ ତା ମାନେ ଜାଣିଶୁଣିକିରି ଏସବୁ କାମ କରିଛନ୍ତି।